ये देखो ଭଲ ହବ ଟିକେ ତାର ଏଠି ଟଙ୍କାଟେ ଧରା ହେଲା 5 ଟଙ୍କା କଏନ୍ ତାପରେ ପାଣି ଆପେ ଆସିବ। ହାଏ ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଆଣିଥିଲି କିନ୍ତୁ ଏଠି ଲୋକ ଟିକେ ଆଜି ଭିଡ଼ ନାହାନ୍ତି ଆଉ ଟାଇମ୍ ବୋଧେ ହେଇଗଲାଣି ଓଭର କିଏ ଲୋକ ବାକ ଆସିନାହାନ୍ତି। ପାଣି ଘର ଏଇ ଯୋଉ ଘରଟା ଭିତରେ ଆପଣ ଏଠି ଗୋଟେ ସିଷ୍ଟମ ଅଛି ଏଇ ଯୋଉ ପାଣି ବାହାରୁଛି ଟୋପେ ଟୋପେ ଗୋଟେ ପାଇପ୍ ଟା ଏଇଠି ଗୋଟେ କଏନ ଦେଲେ ଏଠି ଏଇଟା ଦେଖିଥିବେ ଗୋଟେ କଏନ ଦେଲେ ଏଠି 5 ଟଙ୍କା କଏନ ପକେଇଲେ ଭାଇ ଆମର ଆସୁଛନ୍ତି ଦେଖେ इसको गाँव को देखने चाहिए काम गिरा लगे पानी जा रहा है लगता नहीं पहले वो उसके पास वो नहीं था ना गया है उधर नहीं आप ये देखो ଭଲ ହବ ଟିକେ ତାର ଏଠି ଟଙ୍କାଟେ ଧରା ହେଲା 5 ଟଙ୍କା କଏନ୍ ତାପରେ ପାଣି ଆପେ ଆସିବ 20 ଲିଟର ପାଣି ଏକାଥରେ ବାହାରିବ। ପାଣିର ପ୍ରୋବ୍ଲେମ୍ ବହୁତ ବେଶୀ ଅଛି। ହେଇଗଲା ବହୁତ ଟେକି ନେଇ ଏଠି ପାଣିର ଅସୁବିଧା ଅଛି ବହୁତ ବେଶୀ ଆଉ ତାପରେ ପାଣି ମିଳେନି ସେଥିପାଇଁ ଏଠି 5 ଟଙ୍କା ଦେଲା ପରେ ପାଣି ଆସିକି ଏଇଠି ନେଇଯାଉଛନ୍ତି 5 ଟଙ୍କା କଏନ୍ ପକେଇଲେ ପାଣି ମିଳୁଛି। ଆଉ ତାପରେ ଟିକେ ଜାଗା ଜାଗା ଅଛି ସବୁଆଡେ ଗୋଟେ ଗୋଟେ ଜାଗାରେ ଅଛି ଆଉ ନା ସମସ୍ତଙ୍କର ଏଠି ପାଣି ନାହିଁ ଆମର ଯୋଉ କମ୍ପାନୀରେ ପାଣି ଆସିବା ପାଇଁ ହେଲେ ବାହାରେ ଗୋଟେ ପତା ନାହିଁ ଏଠି କଣ ହେଇଛି ଅସୁବିଧା ପାଣି ଫାଣି ଆସେନି କଣ ପାଇଁ ଜଣା ନାହିଁ କିନ୍ତୁ ସମସ୍ତଙ୍କର ଏଠି ଆମର ଦିନ ସବୁ ସମସ୍ତ ଟ୍ୟୁବଲ ଥାଏ ସେପଟ ସାଇଡରେ ଏପଟ ସାଇଡରେ ସେମିତି ନାହିଁ। ଏଇ କେହି ଯଦି କରିଥିବେ ନହେଲେ ଅଲଗା ଲୋକମାନେ ସେଇଠି ପାଣି ଭରିକି ନେଇକି ଯାଆନ୍ତି। ଇଏ ଗୋଟେ ଦେଖନ୍ତୁ ଗାଁ ଏ ଜାଗାଟା ଦେଖ ତଳୁ କେତେ ଉପରୁ ମତେ ଉଠିତେ ପଡିବ। ଗୋଟେ ଜାଗାରେ ଆମର ଭଳି ଯେ ପ୍ଲେନ ଏପଟ ପ୍ଲେନ ନାହିଁ। ମାନେ କୌଣସି ଭଳିଆ ଜାଗାରେ ତଳୁ ଉପରୁ ଉଠୁଥିବ ସବୁବେଳେ ପାଇଁ ମତେ ଲାଗୁଛି ପାହାଡ କାଟିକି ଗଲା ଭଳିଆ ଏପଟ ଜାଗାରେ ପାହାଡ କଟା ହେଇକି କରାହେଇଛି। ଦେଖ ଏପଟରେ ଉଠିକି ଯାଇତେ ପଡୁଛି ଆଉ ସେପଟିକି ଗଲେ ଆଉ ତଳକୁ ଯାଇତେ ପଡିବ। ସବୁ ପ୍ରକାର ଲୋକ ମିଳୁଥିବେ ଓଡିଆ ବଙ୍ଗାଳୀ ଆଉ ଆମର ବିହାରୀ ୟୁପି ବାଲା ସମସ୍ତେ ଏପଟେ ସାଇଟରେ ଅଛନ୍ତି। ଗୋଟେ ୟୁପି କଲୋନୀ ପୁରା ଏପଟ ସାଇଡରେ ଅଛି।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଭଗବାନ।